ପୁରା ଗୁଆ ତାର ଯୋଉ ଗାଲ ମତ ମହାରାଣା କାଶ୍ମୀର ସବୁ ତାର ଯୋଉ ଓଠ ଗୋଲାପ କଢି ତା ଦୁଇ ଆଖି ନୀଳ ସାଗର ମହାରାଣା ଆଜି ସେ ସାଗରରେ ପୁଡ଼ିବି କଣ ଦିନକୁ ପିଇଦେବି ଭାବିଲେ କଣ ହବ ଲୋକେ ମତେ କଣ ଲାଇନ ଦଉନି ତାକୁ ବାହାରି ତା ପଛରେ ଗୋଡେଇ ଗୋଡେଇ ମୋ ତଥାପି ଲୋକେ ମତେ ଲାଇନ ଦଉନି ଦଉନି ନ ଦଉ ଯାଇଥିଲି ବଡ ଗୁଣିଆ ଗତି ଗୁଣିଆ ଦେଇଛି ମହାଲ ମାଣ୍ଡା ଦେଇଛି ଗୋଲାପ ଜାମୁ କହିଛି ତାକୁ ଖୋଇଦବୁ ଖାଇବା ପରେ ସେ ଖାଇବା ପାତ୍ରରେ ମତେ କୁଣ୍ଡେଇକି ଧରିବ ଆଉ ସିଏ ଯଦି ମତେ କୁଣ୍ଡେଇକି ଧରିଲା ମୁଁ ତାକୁ ଗେଲା କରି ପକେଇ ମାରେ କୁଣ୍ଡେଇକି ଯିବି ମତେ ଯାଇକି ଆସିବ ତାକୁ କହିବି ଜାଗର ସାକା ବି କରୁଛ ତା ପାଇଁ ଅଛି ମୋ ପାଇଁ ଅଛି ଜାଣି ଭିତରେ ଜାଗର ସାକାଲେ ମହାଦେବ ଭଗବାନ ଖୁସି ହେଇଯିବ ମୁଁ କହିବିନି ତୁ କରେ ବଳ ଦେବେ କଣ ବଳ ଦେଇছে ମୁଁ କିଏ ମୁଁ ଆସେଇ କର ଆରେ ସେ ବାରେ মেরে বড় কি করছিয়া আশীর্বাদ কইবার আশীর্বাদ কলে মোর প্রমোশন হবো ধর্ম পড়িব আর কেতে কি কিছু আমা দ কেতে কয় তারা মরিলে মোর বাড়ি জীবনি ওরা বড়ি পারিবেনি কই তু জীবন সারা এম দেই রইবা ଆଉ ତମର ମୋର ମିଶି ଗଲେ ଆମର ବଢି ଯିବନି তোর মিশি ବାହାରି ଗଲେ ଆମ ଦରମା ବଢି ଯିବନି এই কেন বলি রে একলা মতে কে কোমিন নছিল না ততে বাহাউতি এই বাট ছাড়া না রাখুଛୁ কেন আরে মানে ଖାଅ ଏ ଭଲ ନଗେଇଲେ ନହେଲେ ମହାପ୍ରଭୁ ଗୋଟା ଖାଇଦେବେ ଶିବ ମହାପ୍ରଭୁ ନିଜେ ଦେଇଛନ୍ତି କହିଛନ୍ତି ଯିଏ ଖାଇବ ତାର ପ୍ରମୋଶନ ହବ ଦରମା ବଢିବ ସବୁ ମାନସିକ ପୂରଣ ହବ ମହାପ୍ରଭୁ ଖାଇଦବ ଗୁଡିଆ ରୋମାଣ୍ଟିକ ଶିଖିବ मंदिर जाइए भोग कोठ पाइला रे बड़े विचार कथा का मतलब मत पीत के नहीं रख बारे केन कहि भोग खाइबी ना खाइबी मानो मरु बोल रे माँ मंदिर छाड़ी के किमिति बाहर भी चले गेलो माँ एठी प्रणाम कर ए कौन आज्ञा ए मु भाबिले व्हाइट टी पेशरे पार्वती पळे आइलो मंदिर भितर ठीक ही कथा पूजा सगला आज्ञा सर पूजा सरी गलानी सर आपण घर के मंदिर ड्यूटी करछ हां जाकर ड्यूटी साथ दे छथि बे टाइम साथ करे धळाबू जाओ मंदिर भितर ड्यूटी करे लोक मन सब भर्ती हेनी माने तू विश्वास करे दीचारी धक्का खाई के पड़े केन सर आपण धक्का मारले हां लोक मन के मंदिर भितर भिड़ा भिड़ी होचंती जेमि मंदिर ता घर को टेकी नै जिबे पुरुष लोक न होबा ए लेडीज मैन लेडीज के गले सर आपण घर किरण कले आज ब्यूटी पार्लर खोला जागरता ब्यूटी पार्लर चलियो रे आगो ड्रेस पिन्हे व्हाइट ड्रेस व्हाइट रेड विभिन्न प्रकार जो ड्रेस को सही फूल सही ब्रांड तुमको कौन जो पिंचन आंगर को टोटे टायर ए तो पिंचन आउ चलियो रे म ब्यूटी पार्लर फेशियल हेले लिपस्टिक लगेले माने बाहर को उड़ौत जे मंदिर भीतर जेमती द्रौपदी को इमती बाळ नथि फुल उड़ची आकरे मोबाइल आकरे फुल डाले जेमती शिव को फोन करछंती हां सब बड़ शिव तम दे देबे मंदिर जीवा त फैशन बा भाव भर्ती किछ नै ए दीक्षा का लेडीज को दीक्षा धक्का पकले मो पळे जे मंदिर केन सर आपण को धक्का मारले सर आ धक्का मारले
ସେଇଥିପାଇଁ ପୁରା ଧକୁ ଖାଇକି ପଳେଇ ଆସିଲି। ଆରେ ଆପଣ କେନ ପୂଜା ବିଧି କରୁନାହାନ୍ତି କି? ହଁ ମୁଁ ପୂଜା କରେ 6 ବର୍ଷ ଆଗରୁ କରୁଥିଲି। ମୋ ସ୍ତ୍ରୀ ପାଇଁ ମୁଁ ଉପାସ ରହେ, ସେ ଖାଇଦିଏ ମୁଁ ଉପାସ ରହେ। ମୋ ସ୍ତ୍ରୀ ପାଇଁ ଶୁଭ ମନାସିବି, 108 ପାଣି ଢାଳିବି, ଫୁଲ ବେଲପତି ଶିବଙ୍କ ଉପରେ ଦେବି। ସତୀ ସାଧୀ ନାରୀ ଚାନ୍ଦିନୀ, ମୋ ସ୍ତ୍ରୀ ଚାନ୍ଦିନୀ, ବଢିଆ ସ୍ତ୍ରୀଟା, ବଢିଆ ସ୍ତ୍ରୀ, ଏକ ନମ୍ବର ସ୍ତ୍ରୀ, ସତୀ ସାଧୀ ନାରୀ ସେ। ତା ଭଳିଆ ସତୀ କେହି ନଥିବେ ଦୁନିଆରେ। ତାରି ପାଇଁ ମୁଁ ପୂଜା କରେ। ଆଉ ସେ ପଖାଳ ଖାଇବ, ମୁଁ ଉପାସ କରିବିନି, ମାନେ ମୁଁ ଖାଇଦେବି, ସେ ତାର ବେଳେବେଳେ ସେ ବେଳେବେଳେ ଉପାସ, ମୁଁ ଖାଇଦେବି, ଏମିତି ହବ। କିନ୍ତୁ ମୁଁ ବେଶୀ ଉପାସ କରିଥାଏ। ଜଣା ପଡୁଛି ସାର୍ ବହୁତ ଭଲ ପାଏ ତ। ପକଳା ଖାଆନ୍ତି। କିନ୍ତୁ ପୁଣି କିନ୍ତୁ କିଣ ସାର୍ ଯୋଉଦିନ ବାବୁଲା ଭଞ୍ଜ ତାକୁ ନେଇଗଲା, କିଣ କହିଲି ସାର୍ ଆପଣଙ୍କୁ ମାଇକିନାକୁ ପରମଣ୍ଡରେ ନେଇ ପଳେଇବାର ଓ କେଡ଼େ ଦୁଃଖ ହେଇ ସାର୍। ମାଇକିନାକୁ ଅନ୍ଦିରା କଣ ମାଇକିନା ନେଇଥାନ୍ତେ? କଣ ବୁଝୁଛୁ ଯୋଉଦିନ ଚାଲିଗଲା ସେଦିନ ପାଖରୁ ପୂଜା ବିଧି ବନ୍ଦ। ମୋ ଚାନ୍ଦିନୀ ଚାଲିଗଲା, ଠାକୁର ମନ୍ଦିରକୁ ଯାଉଛି, ଠାକୁରଙ୍କୁ ତେର୍ଛେଇ କରୁଛି, କାନ୍ଥରେ ମୁଣ୍ଡିଆ କରି ପଳେଇଛି। ଆଉ ଠାକୁରଙ୍କୁ ସିଧା ଚାହୁଁନି। ମୋ ସ୍ତ୍ରୀ କି ନେଇଗଲେ ମୋ କାହିଁକି ହେଲା ସାର୍ ମନ୍ଦିର ନ ଗଲେ କିଣ ହେଲା? ଏ ମହାପ୍ରଭୁ ଗୋଟା ଖାଇଦିଅନ୍ତୁ। ଆରେ ମହାପ୍ରଭୁ ଖାଇଦିଅନ୍ତୁ। ଦେଖ ଠାକୁରଙ୍କୁ କି ଦୟା, ମୋ ସ୍ତ୍ରୀ ଚାଲିଗଲା, ସ୍ତ୍ରୀ ହାତରେ ଭୋଗ ଆସିବ, ଲେଡିସ୍ ହାତରେ। ଖାଇବା ପାଇଁ ନିଜୋଳା ଉପାସ ଆପଣ ବେଲେ ଖାଇଦିଅନ୍ତୁ। ଆପଣ ବେଲେ ଖାଇଦିଅନ୍ତୁ। ମୁଁ ବେଲେ ଖାଇବି, ବେଲେ ଖାଇବି କଣ? ଆରେ ମୋର କହିବାର କଥା କି ଆପଣ ବେଲେ ଖାଇଦିଅନ୍ତୁ। ଆପଣ ବ୍ରହ୍ମପୁର ଭାଷା, ଆପଣ ବେଲେ ଖାଇଦିଅନ୍ତୁ, ଆପଣ ବେଲେ ଖାଇଦିଅନ୍ତୁ। ଖାଇଦିଅନ୍ତୁ ଆପଣ ଠକାମରା ଭାଷା। ଜୟ ଶିବ ଶମ୍ଭୁ, ଜୟ ଭୋଲାନାଥ, ସବୁ ତମରି ଦୟା। ଚାନ୍ଦିନୀ ଫେରି ଆସିବ, ସାରେ ଚାନ୍ଦିନୀ କୁଆଡେ ଗଲୁ? ଏ ଭୋଗ ଖାଇବାକୁ ଆସିବ। ଆଜ୍ଞା ଏକାଥରେ ଗୋଟା ଗଲା ସାର୍ ପାଟିରେ ପୁରେଇ ଦିଅନ୍ତୁ। ଆପଣ ତାକୁ ଶୀଘ୍ର ଖାଇଦିଅନ୍ତୁ। এই গোটা গাছ খাই দিল। ହଁ ମୁଁ ଗୋଟା ଯାକ ଖାଇଦେଲି। এইটি হবো না 8-10 কিলোমিটার পরে ସେଇଠି ହବ ହେଲା মধ্যে কিছু এই যে କାଇଁ କରୁଛନ୍ତି କହୁଛି সিডি ନାଇଁ ମୋର ଦିଦି ହଉଛି। এবার তুমি রোমান্টিক সিডি রোমান্টিক সিডি আরে ধর কায় ও সিডি বাজায় দিল ধর কায় সিডি বাজায় সিডি तरफ पर करते इशारे ओ करते इशारे ओ लड़की ଜାଣିନି ମୁଁ ପୋଲିସ ବାଲା ସତରେ ମାରୁଛି ସୁନା ମଜା ଖାଇସାରିଲା ପରେ ରୋମାଣ୍ଟିକ ସିନ୍ ହବ କରିବି କଣ କିଛି ମାଇଲା ଜାଣିପାରୁନ ସାରେ ଜାଣିଥିଲେ ଯୋଉ ଭୋଗଟା ମୁଁ ଖାଇବା କଥା ସାରେ ଖାଇ ଦେଇଛନ୍ତି। ଆଉ ଯୋଉ କାମଟା ମୁଁ କରିବା କଥା ସାରେ କରିବେ। ଏ ବାପରେ କେମିତି କଣ କଲ ଚଣ୍ଡାଳି ମୁଁ କିଛି କରିନି ରେ ଚଣ୍ଡାଳ I love you, Chandini. तुम्हें आशी चांदनी तो पाथे को आशी चांदनी इतने दिन पर मैं कथा मने पड़ला ঝাড়া হচ্ছে तो तुमको खेते खोजी छी मु जुआरे खोजी Sorry,
My love.